ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ବି ଥିବେ। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିବି କି ପ୍ଲିଜ୍ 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 ମୋତେ ସପୋର୍ଟ କରନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର୍ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ଆପଣମାନେ ଭାବୁଥିବେ ମୋତେ ଦେଖିକି ମୁଁ ଏମିତି ସଜବାଜ ହୋଇକି କୁଆଡ଼େ ଯାଉଛି, ତ କହିବା ପାଇଁ ଚାହିଁବି କି ହବିଙ୍କ ସହିତ ଯାଉଛି ଜଗତସିଂହପୁର, ଆମର ଜଗତସିଂହପୁର ମାର୍କେଟ। ଜଗତସିଂହପୁର ମାର୍କେଟ ହେଉଛି ଆମର ହୋମ୍ ଟାଉନ୍। ଝିଅର କିଛି କିଣାକିଣି କରିବାର ଥିଲା, ତା'ପରେ ମୋର ବି କିଛି କିଣାକିଣି କରିବାର ଥିଲା, ସେଥିପାଇଁ ଆମେ ମାର୍କେଟ ଚାଲୁ। ଏଇଟା ଦେଖନ୍ତୁ ଜଗତସିଂହପୁର ମାର୍କେଟର ଭ୍ୟୁ, ମୁଁ ଭାବିଲି ଆପଣମାନଙ୍କ ସହିତ ଟିକିଏ ସେୟାର୍ କରିଦେବି ବୋଲି। ତ ଦେଖନ୍ତୁ ଆଉ କ'ଣ ମୁଁ ଆପଣମାନଙ୍କ ସହିତ ସେୟାର୍ କରୁଛି। ଜଗତସିଂହପୁର ମାର୍କେଟରୁ ଆସିଲା ପରେ ଏଇଠି ଆମ ଓମଙ୍କର ହେଉଥିଲା, ତାଙ୍କର ଜନ୍ମଦିନ ଆଜି ଥିଲା। ତ ସକାଳେ ସରି ଖରାବେଳ ଟାଇମ୍ରେ ତ ଭାତ ଡାଲମା ସବୁ ଆମ ଘରେ ଦେଇଥିଲେ, ଆଉ ଏଇନା ହେଉଛି ଆମେ ମାନେ ଯେଉଁଟା ମୁଁ ଫେରିବା ପରର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତାଙ୍କର ସତ୍ୟନାରାୟଣ ପୂଜା ହେଉଛି, ତ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦେବି ବୋଲି। ଓମ୍ ହେଉଛନ୍ତି, ଆପଣମାନେ ଭାବୁଥିବେ ଓମ୍ କିଏ, ଓମ୍ ହେଉଛନ୍ତି ମୋର ଜଣେ ପୁତୁରା। ତ ତାଙ୍କର ଆଜି ଜନ୍ମଦିନ ଥିଲା, ସେଥିପାଇଁ ଏଠି ସତ୍ୟନାରାୟଣ ପୂଜା ହେଉଛି ତାଙ୍କ ପାଇଁ। ଜ୍ୟେଷ୍ଠ ମାସେ ସରୁ ଚୂଡା ପଣସରେ ବଣ, ଆଷାଢ଼ରେ ନୂଆ ଖଡ଼ା ବଡ଼ି ସାଙ୍ଗେ ରାନ୍ଧି, ଶ୍ରାବଣେ ତାଳ ଚକୁଳି ଦେଲେ ମନ ବାନ୍ଧି, ଭାଦ୍ରବରେ ଦେଲେ ମକା କାକୁଡ଼ି ସହିତ, ଆଶ୍ୱିନରେ ଗୁଆ ଘିଅ ଚୂଡା ଭଜା ମିତ, ଏତେ ସବୁ ସ୍ୱାଦ ଦ୍ରବ୍ୟ ପରଶିନ ଦେଲେ, ସାଧବାଣି ସ୍ୱାଦ ଖାଇ ଆନନ୍ଦିତ ଭଲେ। ଦଶ ମାସ ଦଶ ଦିନ ହୋଇଲା ପ୍ରବେଶ, ପ୍ରସବ ବେଦନା ଉଠେ ସବୁ ସତ୍ୟନାରାୟଣ ପୂଜା ସରିଲା ପରେ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ କେକ୍ କଟା ହେବ। ଗୁନୁ ଯାଇଥିଲା କିନ୍ତୁ ମୁଁ ଯାଇନଥିଲି, କାରଣ ଜଗତସିଂହପୁର ଆସିଲା ପରେ ସତ୍ୟନାରାୟଣ ପୂଜା ପାଖରୁ ଆସିଲି। ତାପରେ ଘରର ବହୁତ କିଛି କାମ ଥିଲା, ରାତ୍ରିରେ ରୋଷେଇ ଖାଇବା ପାଇଁ ବି କିଛି କରିବାର ଥିଲା, ତ ସେଥିପାଇଁ ମୁଁ ଯାଇପାରିଲିନି। ଗୁନୁ ଏକା ଯାଇଥିଲା। ତ ମୁଁ ଆଉ ସବୁ ଆପଣମାନଙ୍କ ସହିତ କ'ଣ ସେୟାର କରୁଛି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖ। ଡିନରରେ ସେମିତି କିଛି ଖାସ ନାହିଁ, ରୁଟି ଏଠି ହବ ବୋଲି ମୁଁ ଏଠି ଅଟା ଚକଟୁଛି, ଆଉ ତା ସହିତ ଭେଣ୍ଡି ଆଳୁ ଭଜା। ଆସିଲା ବେଳେ ହବି ଆଣିଥିଲେ ଛେନାପୋଡ଼ ଆଣିଥିଲେ, ତା ସହିତ ରୁଟି ଭଜା, ତା ସହିତ ଛେନାପୋଡ଼, ଆଉ ଦିନରେ ଆମ୍ବିଳ ଥିଲା। ଯେହେତୁ ହବି ଖାଇନଥିଲେ ସକାଳେ ତାଙ୍କ ପାଇଁ ଥିଲା, ତ ଆମ୍ବିଳ କାକୁଡ଼ି ଆମ୍ବିଳ ଆପଣମାନେ ନୂଆ ଶୁଣୁଥିବେ, ମୁଁ ବି ଆଗରୁ ଜାଣିନଥିଲି ଆମ୍ବିଳ ମାନେ କେମିତି କ'ଣ ହୁଏ। ଏଇଠିକି ଆସିଲା ପରେ ମାଆ ଶିଖାଇଥିଲେ ମୋତେ କେମିତି କ'ଣ ହୁଏ। ତ କାକୁଡ଼ି ଆମ୍ବିଳ ବହୁତ ହି ଟେଷ୍ଟି ଲାଗେ, ସତ କଥା, ଟିକିଏ ମାନେ ଖଟା, ତା'ର ସବୁ ପ୍ରକାର ଫ୍ଲେଭର ଥାଏ, ସେଥିପାଇଁ ବହୁତ ହି ଭଲ ଲାଗେ। ତ ମୋର ଏଇଠି ଭଜା ଭଜି ଚାଲିଛି, ଆପଣମାନେ ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ। ତାହେଲେ ରହୁଛି, ଦେଖାହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ଫୋନ୍ କରିବ।